ଦେବି ଖର୍ଚ୍ଚ କରି ଅରେ ତୁ ଆମ ଘର କହିଲୁ ହେଇ ଆସିଛୁ ତୋତେ ମୋ ହାତରେ ନ ରଖିଲେ ମୋ ପେପର ଚାଲିବ କେମିତି ତୁ ଜାଣିଲୁ ଅଫିସର ଏ ସମ୍ଭୁ ସହରର ବାହାରଟା ସେତିକି ଧଳା ଭିତରଟା ଠିକ ସେତିକି କଳା ଖରାପ ମଣିବାବୁ ଗୌତମ ବୁଦ୍ଧ ଆଉ ନ ମାନିଲେ ସରକାର
ଦେଇଛି। ଆଜିଠୁ ମୁଁ ସେ ନିଷେଧକୁ ଏମିତି ତିଆରି କରିବି, ସେ ଗୋଟେ ଅଜମ୍ବ ଭାଇ ସୁରଦାସର ପରିବାର ଭିତରେ ବର୍ଷ କରିବ। ଆଉ ତାକୁ ମୋହନ ତା ବଂଶୀ ଆଉ ବାଜିବନି, ସେ ମୋହନର ବଂଶୀ ଆଉ ବାଜିବନି।